ଏଠାରେ ଆମକେ ବହୁତ ତକଲିଫ ମିଳୁଛି ଆଜ୍ଞା। ଆପଣ ଟିକେ ଆମକେ ସହଯୋଗ କଲେ, ଉଦ୍ଧାର କଲେ ଖୁବ ବଢ଼ିଆ ମଙ୍ଗଲ ହେତା ଆଜ୍ଞା। ଧମନୀ ଦାଦନ ଯନ୍ତ୍ରଣା, ପୁଣି ସାମ୍ନାକୁ ଆସିଲା ନିର୍ଯାତନାର କାହାଣୀ। ହାଇଦ୍ରାବାଦରେ ଫସିଛନ୍ତି 4 ଓଡ଼ିଆ ଶ୍ରମିକ, ଭିଡ଼ିଓ ପଠାଇ ଉଦ୍ଧାର କରିବାକୁ ଆକୁଳ ନିବେଦନ। 24 ବର୍ଷର ସ୍ଥିର ସରକାରର ବିଫଳତାରୁ ବଢ଼ୁଛି ରାଜ୍ୟବାସୀଙ୍କ ଦୁର୍ଦ୍ଦଶା ଆଜ୍ଞା। ଆମେ ବଲାଙ୍ଗୀର ଜିଲ୍ଲା ତୁରେକେଲା ବ୍ଲକ ଖୋକ୍ସା ପଞ୍ଚାୟତରୁ ଆସିଛୁ ଆଜ୍ଞା ଦାଦନ ଖଟି। ଆଉ ଏଠାରେ ଆମକେ ବହୁତ ତକଲିଫ ମିଳୁଛି ଆଜ୍ଞା, ପାଣିର ଅସୁବିଧା ହେଉଛି। ହାଇଦ୍ରାବାଦରୁ ଆସିଥିବା ଏ ଭିଡ଼ିଓ ବୟାନ କରୁଛି ରାଜ୍ୟ ବାହାରେ ରହୁଥିବା ଦାଦନଙ୍କ ଦୁର୍ଦ୍ଦଶା। ପେଟ ପୋଷିବାକୁ ଭିଟାମାଟି ଛାଡ଼ି ପଡ଼ୋଶୀ ରାଜ୍ୟକୁ ଯାଇଥିଲେ, ଆଉ ସେଠାରେ ନିର୍ଯାତିତ ହେବା ପରେ ଉଦ୍ଧାର କରିବା ପାଇଁ ଆକୁଳ ନିବେଦନ କରିଛନ୍ତି ଏ 4 ଓଡ଼ିଆ। ଆପଣ ଟିକେ ଆମକୁ ସହଯୋଗ କଲେ, ଉଦ୍ଧାର କଲେ ଖୁବ ବଢ଼ିଆ ମଙ୍ଗଲ ହେତା ଆଜ୍ଞା। ହାଇଦ୍ରାବାଦ ଏଲାମପାଲିରେ ଇଟାଭାଟିରେ କାମ କରୁଛନ୍ତି ଏହି 4 ଓଡ଼ିଆ। ଏମାନଙ୍କ ଅସହାୟତାର ସୁଯୋଗ ନେଇ ରାତି ଦିନ ଖଟାଉଛନ୍ତି ଭାଟି ମାଲିକ। ପାରିଶ୍ରମିକ ତ ଦୂରର କଥା, ଠିକ ଭାବେ ଖାଇବାକୁ ବି ମିଳୁନାହିଁ। ଆଉ ଏଠାରେ ଆମକେ ବହୁତ ତକଲିଫ ମିଳୁଛି ଆଜ୍ଞା, ପାଣିର ଅସୁବିଧା ହେଉଛି। ଜଣକେ ଖାଇବାକେ 300 ଟଙ୍କା ଦେଉଛି ଆଜ୍ଞା, ନେଇ ପୁରୁବା କିଛି। ତାପରେ ଚାଉଲ କେଜି 40 ଟଙ୍କା ଆଜ୍ଞା, 3 ଦିନେ ଥରେ ପାଣି ଗାଧୋଉଛୁ ଆଜ୍ଞା। ଏନ୍ତା ଏନ୍ତା ପ୍ରୋବ୍ଲେମ ଆମକେ ହେଉଛି ଆଜ୍ଞା। ଆପଣ ଟିକେ ଆମକେ ସହଯୋଗ କଲେ, ଉଦ୍ଧାର କଲେ ଖୁବ ବଢ଼ିଆ। ତୁରେକେଲାରେ ବର୍ତ୍ତମାନ ଯେନ୍ ପ୍ରକାରର ଗୋଟେ ଭିଡ଼ିଓ ଭାଇରାଲ ହେଉଛେ, ଯେନ୍ ଦାଦନ ଶ୍ରମିକମାନେ ଖକ୍ସା ପଞ୍ଚାୟତ ତୁରେକେଲା ବ୍ଲକର ଖକ୍ସା ପଞ୍ଚାୟତର ଯେନ୍ ଦାଦନ ଶ୍ରମିକମାନଙ୍କୁ ଖାଇବାକେ ନେଇ ଦିଆଯାଉଛେ ଏବଂ ଦିନ ରାତି ଯେନ୍ କାମ କରାହଉଛେ, ଏବଂ ପ୍ରଶାସନ ଏ ଭିଡ଼ିଓକେ ଦେଖିଲା ପରେ ବି ରାଜ୍ୟ ସରକାର ଦେଖିଲା ପରେ ବି ଯେନ୍ ପଦକ୍ଷେପ ନେଇ ନେବାର ଏଇ ଜିନିଷକେ ଆମେ ନିନ୍ଦା କରୁଛୁ। ଏବଂ ମାଲ ମାଲ ଯୋଜନା, ସରକାରର ମାଲ ମାଲ ଯୋଜନା ପରେ ଦୁଃଖର ବିଷୟ ଯେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ଗୋଟେ ଦାଦନର ଇସ୍ୟୁ ଏବଂ ଦାଦନ ପରିବାରର ଯେନ୍ ସମସ୍ୟା ରହିଛେ ତାର ଉପରେ କୌଣସି ଦୃଷ୍ଟି ନେଇ ଦେବା। ଏମାନଙ୍କ ଘର ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା ଖଗସା ପଞ୍ଚାୟତରେ। ଏବେ ଗାଁ ଲୋକଙ୍କୁ ଭିଡ଼ିଓ ପଠାଇ ନିଜ ନିର୍ଯାତନାର କାହାଣୀ ବଖାଣିଛନ୍ତି, ଏଥିସହ ଉଦ୍ଧାର କରିବାକୁ କରିଛନ୍ତି ଆକୁଳ ନିବେଦନ। ପ୍ରାୟ କାମ କବାର ବି ଅସୁବିଧା ହେଲା, ତାହାକେ ଦୁଇ ଲୋକେ ଅସୁବିଧା କମେ ଧମେ ରୁଜି ଭୁତି ମିଳିତା ବେଲେ ସେ ଲୋକ ଖୁଦ୍ କମେ ଖେଇଯାତା। ଛୁଆକେ ଧରିକରି ସେ ନିଜେ ଯାଉଛେ, ଆର୍ ଏନେ ବିଦେଶେ ହାଇଦ୍ରାବାଦ ଯାଉଛେ, ବାହାର ରାଜ୍ୟ ଦେଇକରି ସେମାନେ ନିର୍ଯାତନା ନିର୍ଯାତନାତି ପଡ଼ିଛନ୍। ସେମାନଙ୍କୁ ଆମ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତାହାକୁ ଉଦ୍ଧାର କରିକରି ସେମାନଙ୍କୁ କିଛି ଆର୍ଥିକ ସହାୟତା ଦେଲେ ଆମେ ବହୁତ ଖୁସି ହେମୁ। ରାଜ୍ୟର ବିଭିନ୍ନ ସ୍ଥାନରୁ ଦିନ ପ୍ରତିଦିନ ସାମ୍ନାକୁ ଆସୁଛି ଦାଦନ ଦୁର୍ଦ୍ଦଶାର କାହାଣୀ। ଗତ 3 ମାସ ଭିତରେ କେବଳ ବଲାଙ୍ଗୀର ଜିଲ୍ଲାରୁ 800ରୁ ଅଧିକ ନାବାଳକ ନାବାଳିକା ଦାଦନ ଖଟିବାକୁ ଯାଇଛନ୍ତି। ଜିଲ୍ଲାରେ 14ରୁ 11ଟି ବ୍ଲକରୁ ହଜାର ହଜାର ଲୋକ ପେଟ ପାଇଁ ଭିଟାମାଟି ଛାଡ଼ି ବାହାର ରାଜ୍ୟରେ ଦୁର୍ଦ୍ଦଶା ଭୋଗୁଛନ୍ତି। ଏପଟେ ଅପାରଗତା ଲୁଚାଇବାକୁ ମିଛ ପ୍ରଚାରରେ ବ୍ୟସ୍ତ ରାଜ୍ୟରେ 24 ବର୍ଷ ଧରି କ୍ଷମତାସୀନ ବିଜେଡି ସରକାର। କଣ୍ଟାବାଞ୍ଜିରୁ ଭୁବନେଶ୍ୱର ହଂସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG ଗୁରୁକୁଲ, ଗୋଠପାଟଣ, ଭୁବନେଶ୍ୱର। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।